ହସୁଛୁ ସକାଳ ତ 18 ପଟ ରୁଟି ଚିକେନ କଷା ବେଲେ ଖାଉଛୁ ଏ ଝିଅଟାକୁ ଉଠେଇ ନେଇ ପାରୁନ ମୁଣ୍ଡ ହଲାଉଛୁ ନା ଭାଇ କଥା ହସ ଲାଗୁଛି ଭାଇ ଦେଖ କିନ୍ତୁ ସଞ୍ଜୟ ବେଳ ଭଳିଆ ଝିଅଟାକୁ ଟେକି ଦଉଛି ଆସନ କହିଲେ ଆସିବୁ ନା କଣ କାହିଁକି କରୁଛି ମୁସଲମାନ ଟୋକାଟା ହିନ୍ଦୁ ଝିଅଙ୍କ ଜୀବନ ନଷ୍ଟ କରୁଛନ୍ତି ଆମ ହିନ୍ଦୁମାନେ ମୁସଲମାନ ଝିଅଙ୍କ ଜୀବନ ନଷ୍ଟ କରୁ हिंदू हो कि मुसलमान हो धर्म नारे दंगा କରିବା କେତେ ଦୂର ଠିକ ଶିବଙ୍କ ଇଚ୍ଛା ସହିତ ଖେଳ କରିବା କେତେ ଦୂର ଯୁକ୍ତିଯୁକ୍ତ ପୁଅ ଏକଥା କିଏ ଶିଖେଇଛି ଗୀତା ଶିଖେଇଛି ନା କୋରାନ ଶିଖେଇଛି ପୁରାଣ ଶିଖେଇଛି ନା ମୌଲବୀ ଶିଖେଇଛି ଆପଣ ଭାଷଣ କରୁଛ ଶିଖିକି ଆସିବ ଦେଇଛୁ କହିଦେବୁ କାହିଁ ଚାକୁଚେ କରୁଛୁ ଶୁଣ ଭଲ କହୁଛି ମୋ ସହିତ ମୁଁ ଯିବିନି ଯିବୁନି ନା ଯିବିନି ଭଲ କହୁଛେ କନଫର୍ଟ କରୁଛ ନା ମୁଁ ଯିବିନି भारी शांतशिष्ट भारी सब अब रागिगले पूरा असंभव तो इतिहास ମୁଁ ସବୁ ଜାଣିଛି ଆଉ ତମ ତ କ୍ଷତି କରୁଛୁ ସେ କଥା ବି ଜାଣିନି ସେ ଡେଟାକୁ କ୍ୟାଲେଣ୍ଡରରେ ରାଉଣ୍ଡ କରି ରଖିଛି ପଡ଼ିବ ସେ ପ୍ରତିଶତ ଫସଲଟା ମୂଳରେ ନହେଲେ ଅକରେ ପଡ଼ିବ ଚାଲ ମୁସ୍କାନ ଚାଲ ସ୍ମିତ ଭଲ ତାକୁ ଚାକୁଛି ଆଇ ଛାଡ଼ିବି କଣ ପାଇଁ ଛାଡ଼ିବି କଣ ପାଇଁ ଛାଡ଼ିଦେବୁ ସେ ପଠାଣି ସଳା ତାଙ୍କ ମୁସଲମାନ ଟୋକରା ହିନ୍ଦୁ ଜୀବନ ନଷ୍ଟ କରୁଛନ୍ତି ଆମେ ବି ସେମିତି ସେ ଝିଅମାନଙ୍କୁ ଜୀବନ ନଷ୍ଟ କରିବୁ ହେଲେ ମୋ ଦେହରେ ଆଗୁଛି ହାତ ଦବ ସିଏ ବଞ୍ଚିବନି ସିଏ ମାର मुस्कान मकर हिंदू पिंधि कह एवं ताको मुसलमान कह ना हिंदू कह रही खान झील कह ना रूप मिश्र स्त्री कह जगह देखी खेल कलु सब ठंडा बनैलु बागलु तू हौ रे टका आज सीना बचिगलु बेटा कति हम मो प्रिंसिपल भारी शांतशिष्ट भारी सरल और रागिगले
ମୋ ଇଚ୍ଛା ନୁହେଁ, ଉପରବାଲାଙ୍କର ଇଚ୍ଛା। ଭାବିଲି ତମର ବଞ୍ଚିବାର ଥିଲା, ସେଥିପାଇଁ ମୋ ରକ୍ତ ତମ ମଥାରେ ସିନ୍ଦୁର ହେଇଗଲା। ଆଜିଠୁ ତମ ମଥାରେ ସିନ୍ଦୁର ହାତିବ, ଜୀବନରେ ହସିବ। ରୂପକ